ପ୍ରତ୍ୟେକ ଦିନ 4:30 4ଟାରେ ମୁଁ ଉଠେ। ଆଉ ଆଜି ଟିକେ ଲେଟ୍ ହେଇଗଲା, ଆଉ ଉଠିକି ପଳେଇ ଆଇଲି। ତାଙ୍କ ନାଗି ବି ରୋଷେଇବାସ କରିବି, ସେ ନେଇକି ଯିବେ। ଆଉ ଡେଲି ଟିଫିନ୍ କରିକି ତାଙ୍କୁ ଘରୁ ଦିଏ, କାହିଁକିନା ଆମ ଦୋକାନଟା ବହୁତ ଦୂର, ଘର ପାଖରୁ 30 କିଲୋମିଟର ପାଖାପାଖି। ଆଉ କ'ଣ କରିବି, ଏଣେ ଭଏସ୍ ସିନା ଦେଉଛି, ଏତେ ଜୋର ଘଡ଼ଘଡ଼ି ମାରୁଛି, ମାନେ ଡର ମାଡ଼ୁଛି। ଆଉ ଇଏ ବି ଆସିନାହାନ୍ତି, ଆସି ଏତେବେଳେ ହେଇଗଲାଣି, ରାତି 8:30 9ଟା ହେଇଗଲାଣି। ଆଉ ମୁଁ କହିଲି ଭିଡ଼ିଓଟା ଯାଉଛି, ଏଠି ବସିଛି, ଯାଉଛି ଭଏସ୍ଟା ଦେଇଦେଇକି ଅପଲୋଡ଼ କରିଦିଏ। ଆଉ ଏଣେ କରୁଛି ସିନା ମନଟା ଭଲ ଲାଗୁନି। ଏତେବେଳେ ହେଲାଣି, ଘଡ଼ଘଡ଼ି ଚଡ଼ଚଡ଼ି ଜୋରସୋରିଆ ମାରୁଛି, ଖାଲି ଶୁଖିଲା ଘଡ଼ଘଡ଼ି ଏରା ଦେଉଛି, ବର୍ଷା ବି ନାହିଁ। ଆଉ ସକାଳୁ ଆମର ଏଠି ଝିପ୍ ଝିପ୍ ହେଇକି ବର୍ଷା ପଳେଇ ଯାଇଥିଲା, ଆଉ ଏତେଟା ବି ବର୍ଷା ନାହିଁ, ଆଉ ଖାଲି ଘଡ଼ଘଡ଼ି ମାରୁଛି। ଆଉ ପିଲାମାନେ ଆଜି କୁଆଁର ପୂର୍ଣ୍ଣମୀ ଓଷା କରିଛନ୍ତି, ଆଜି କେତେ ବଡ଼ ଦିନଟା, କିନ୍ତୁ ଆମ ଘରେ ଆଜି କିଛି ହେବନି, କାହିଁକିନା ଆମ ମା' ତ ନାହାନ୍ତି, ଆମ ଜେଜେମା' ଚାଲି ଯାଇଛନ୍ତି। ତାପରେ ଆମର ବି ବର୍ଷିକିଆ ଯାଇନି, ଆଉ ଆମର ଆଉ କ'ଣ ହେବ? ଆଉ ସକାଳୁ ଉଠିକି ଖାଲି ଲିପା ପୋଛା ସବୁ ଖରକା ଫରକା ସାରିଦେଲି, ଆଉ କାମ ସାରିଦେଇ ଇଏ ତାଙ୍କର ବାହାରି ପଡ଼ିଲେ, ତାଙ୍କର ଯାଇ ଗାଧୁଆ ପାଧୁଆ କଲେ। ଆଉ ପୁଅ ବି ଉଠି ପଡ଼ିଲା ବେଳାବେଳି, ପୁଅ ବି ଉଠି ପଡ଼େ ସେଇ 4ଟା 4:30 ଖଣ୍ଡେ ରାତିରେ। ଆଉ ଉଠିକି ପୁଅ ତାର ତାର ବ୍ରସ୍ ହରିଆ କରିକି ତାର ଆସିକି ଯୋଗ କରେ। ଆଉ ତାପରେ ଆଙ୍କ ନାଗି ସୋଲା ଆଉ ମୁଗ ଭେଦେଇଥିଲି, ଆଙ୍କୁ ଦେଲି। ଇଏ ତାଙ୍କର ଗୁଡ଼ ତା ଦେହରେ କଦଳୀ ପକେଇକି ଚକଟିକି ଦିଏ, ସେ ତାଙ୍କର ଖାଇଦେଇକି ଯାଆନ୍ତି। ତାପରେ ଉଠିକି ମୋ କାମ ସବୁ ସାରିଲି, ଘର କାମ ସାରିକି ତାପରେ ଯାଇକି ପାରାଙ୍କୁ ଖାଇବାକୁ ଦେବି। ପୁଅ ବି ଟ୍ୟୁସନ୍ ଯିବ, ତାକୁ ବେଳାବେଳି ବାହାର କରିକି ତାକୁ, ମାନେ ଆମେ ବେଳାବେଳି ଉଠିଲା ମାନେ ଆମ ପିଲାମାନେ ନିଶ୍ଚିନ୍ତ ତାଙ୍କୁ ଡାକିଲେ ସେ ଉଠିବେ। ଆଉ ମୋ ପୁଅକୁ ସିଏ ତାର ତାକୁ ନ ଡାକିଲେ ସିଏ ବି ସେଇ 4:30 5ଟା ଭିତରେ ସେ ଉଠି ପଡ଼େ ତାର ଡେଲି। ଆଉ ଆମେ ବାପା ମା' ଯାହା କରିବା, ପିଲାମାନେ ଆମ କତିରୁ ଶିଖିକି ସେୟା କରିବେ। ଆଉ ତାପରେ ଭୋରୁ ବି ଉଠିବାଟା ବି ଭଲ, ନିଜ ଦେହ ପ୍ରତି ଘର ପ୍ରତି ବି ଭଲ, ମା' ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହେବେ। ଆଉ ବେଳାବେଳି ଉଠିବାଟା ବି ବହୁତ ଭଲ। ଉଠିକି ଘରର କାମ ସାରିଦେବୁ। ତାପରେ ଆମର ବୋହୂମାନଙ୍କର କର୍ତ୍ତବ୍ୟ ସକାଳୁ ଉଠିକି ଘରର ସବୁ କାମ ସାରିଲେ ବି ଆମକୁ ବହୁତ ଖୁସି ଲାଗେ, ଆଉ ବି ଭଲ ଲାଗେ। ତାପରେ ଘରର ବାସି କାମ ପକେଇକି 7ଟା 8ଟା ବେଳ ପର୍ଯ୍ୟନ୍ତ ଗୋଟେ ଗୋଟେ ଘରେ ଅଛନ୍ତି ସ୍ତ୍ରୀ ଲୋକ ଶୋଉଥିବେ, ସେଇଟା ବି ଭଲ କଥା ନୁହେଁ, ଘରେ ବି ଲକ୍ଷ୍ମୀ ଛାଡ଼ିଯିବ। ଏତେ ସମୟ ଶୋଇବାଟା ବିଛଣାରେ ବି ଦେହ ପ୍ରତି ବହୁତ ଖରାପ। ତାପରେ ସେ ତାଙ୍କୁ ଟିଫିନ୍ ଫିଫିନ୍ ସଜାଡ଼ିକି ତାଙ୍କୁ ଟିକେ ଦାଣ୍ଡକୁ ଯାଏ, ସେ ପଳାନ୍ତି, ମୁଁ ପଳେଇ ଆସେ। ଆଉ ଆମ ସେଠି ଗୋଟେ ବୃଷଭ ଶୋଇଥିଲା ଆସିକି ସକାଳୁ, ଷେଣ୍ଢଟେ, ଆଉ ତାକୁ ଦେଖିକି ସେଇଠୁ ମୁଁ ଘରକୁ ପଳେଇ ଆଇଲି। ଆସିକି ମୋର ଗାଧୁଆ ପାଧୁଆ କାମ ସାରିଲି, ପୁଅ ବି ଟ୍ୟୁସନ୍ ତାର ଟାଇମ୍ ହେଇଗଲାଣି ବାହାରିକି ଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।